भागवत अष्टम स्कंद त्रयोविंश अध्याय। ओं गं गणपतये नमः। ओं नमो भगवते वासुदेवाय। श्रीशुक उवाच। शुक कहन्ति अनुरागे आनन्दे परीक्षित आगे। शुण हे अभिमन्यु बला एमन्त ईश्वरर लीला। माया कल्पित ए संसार मत्स्यादि नाना अवतार। धर्मको पाली जुगे जुगे साधुଙ୍କୁ रखी अनुरागे। दुष्ट विनाशी धर्म पाले रूप प्रकाशे यथा काले। ता रूप के करिब अंत स्वभावे महिमा अनंत। एमंत सुख मुखु शुणी आनंद मने नृपमणि। बोले चरणे हस्त देई मुनि निस्तरिली मोहि। राजोवाच कि रूपे मीन अवतार होइले जगत ईश्वर। निंदित जलचर रूपे देह बहिले केउ कल्पे। केवल कार्य किबा अर्थे प्रसन्ने कह मो अग्रते। तार चरित पाप हर अशेष प्राणी सुख घर। अनादि प्रभु नारायण माया रे परम कारण। तार वचने सुख मुनि कहन्ति तार भाव घेने। श्री शुक उवाच। शुण हे अभिमन्यु सुत कहिबि एथर वृत्तान्त। भो प्रभु जगत ईश्वर ब्रह्मांड जार खेल घर। सुजन पालन संहारे संसार मध्ये रूप धरे। धर्म रक्षणे देह धरी अधर्म समुद्र निवारी। दुष्टଙ୍କୁ करे संहारण साधुଙ୍କୁ रक्षे नारायण। शुणतु जेउ अर्थे हरि कुस्थित मीन रूप धरी। ब्रह्मा जे सृष्टि आद्य काले वेद पुस्तक होई कूले। जले पसीण संध्या करे से वेद होय ग्रीव हरे। अगाध जले पशी गला विधाता विष्णु को चिंतिला। दानव दुष्ट मति जाने तत्क्षणे प्रभु चक्र पाणी। सफरी रूप को धइले से महाजल रे पशिले। जेमन्ते माइले असुर वेद उधरी चक्रधर। से कथा शुण एक चित्ते भावे कहिबा तो अग्रते। प्रकाश ब्रह्मार रजनी जे कल्पना मोए से दईनी। एमन्त प्रलय निकटे राजा जे थिले सिन्धु तटे। ताहार नाम सत्यव्रत अशेष गुण रे भूषित। स्वभावे विष्णु परायण तप साधने से निर्गुण। तपधा साधन्ति सिन्धु तीरे जल भक्षणे दिन हरे। से तप फल साध्यन्ते मनु होइब भविष्यते। अदिति गर्भे जात होई से श्रद्धा देव नाम बही। मनु होइब ए जगते हरिस्तापिब तो सचिते। एवे हो शुण नरपति से सत्यव्रत राजा गति। से सत्यव्रत एक काले मिलिला कृतमाल कूले। से नदी जले स्नान करी गोविंद नाम चित्ते स्मरी। सूर्यଙ୍କୁ जल देवा अर्थे अंजलि अंजलि घेनी हस्ते। जल अंजलि घेनी हस्ते से जले सफरी शरीर दिशई उत्तम सुंदर। से सत्यव्रत ता देखिला जल अंजलि पकाइला। राजार हस्तु पड़ी जले से मीन डाकिला विकले। महाकारुण्य हे राजन मु दुखी तु दिन पालन। जले जे न पकाओ मते मो ज्ञाति अछन्ति समस्ते। मोते गिलिब बोली डरे
ଯାଇ ପଶିଲି ତୋର କରେ, ମୋତେ ଗିଲିବେ ଏହି କ୍ଷଣି, ମୋ ପ୍ରାଣ ରଖ ନୃପମଣି। ପ୍ରାଣୀ ଜୀବନ ରକ୍ଷା ଅର୍ଥେ, ଆପଣେ ରକ୍ଷା ହୋଇ ଭଲେ, ଏବେ ମୁଁ ତୋହର ଶରଣ, ପଶିଲି ରଖ ମୋର ପ୍ରାଣ। ଏମନ୍ତେ ସଫରି ବଚନ, ସେ ରାଜା ଶୁଣି ସାବଧାନ, ଜଳ ଅଞ୍ଜଳି କରେ ଧରି, ମୀନକୁ ଜଳରୁ ଧରି। ସେ ମୀନ କମଣ୍ଡଲେ ଭରି, ଜନ୍ତୁ ଜୀବନ ରକ୍ଷା କରି, ଗୃହେ ମିଳିଲେ ଦଣ୍ଡଧାରୀ, ଜଲେ ତର୍ପଣ କରି ସାରି। ସେ ମୀନ କମଣ୍ଡଲୁ ଜଲେ, ରହି ନ ପାରି ରାତ୍ର କାଲେ, ବିକଲେ କରଇ ରୋଦନ, ମୋ ପ୍ରାଣ ରଖ ହେ ରାଜନ। ଚଲି ନ ପାରି କମଣ୍ଡଲେ, ବେଗେ ତୁଥୁଅ ଅନ୍ୟ ଜଳେ, ଏମନ୍ତ ସଫରି ବଚନ, ଶୁଣି ସମ୍ଭ୍ରମେ ସେ ରାଜନ। ସେ ମୀନ କମଣ୍ଡଲୁ ନେଇ, କଳସ ଜଳ ମଧ୍ୟେ ଥୋଇ, ଏମନ୍ତେ ରଜନୀ ପାହିଲା, ପୁଣି ସେ ମୀନ ଡାକ ଦେଲା, ହେ କାରୁଣିକ ଦଣ୍ଡଧର, କଳସୁ ମୋ ପ୍ରାଣ ଉଦ୍ଧର। ମୋ ଦେହ କଳସେ ନ ଚଳେ, ବେଗେ ତୁଥୁଅ ଅନ୍ୟ ଜଳେ। ଯେମନ୍ତେ ଆନନ୍ଦେ ବିହରି, ଅଳପ ଜଲେ ପ୍ରାଣୀ ମରି, ତତ୍କ୍ଷଣେ କଳସୁ ଧରି, କୂପେ ଖେପିଲା ଦଣ୍ଡଧାରୀ। ମୁହୂର୍ତ୍ତେ ଜଳ ମଧ୍ୟେ ଥାଇ, ତୃତୀୟ ହସ୍ତ ଦେଲା ସେହି, କୂପେ ସେ ଡାକଇ ବିକଳେ, ବୋ ରାଜା ଥୁଅ ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି, ମୋର ଜୀବନ ରଖ ତୁହି। ସଫରି ବାକ୍ୟେ ନୃପମଣି, କୂପ ଧରି ତାକୁ ବାଣି, ତତ୍କ୍ଷଣେ ଖାତ ଜଳେ ଥୋଇ, ଖାତେ ବଢ଼ିଲା ତାର ଦେହି, ଡାକଇ ଜୀବନ ବିକଳେ, ବୋ ପ୍ରଭୁ ଥୁଅ ଅନ୍ୟ ଜଳେ। ତତ୍କ୍ଷଣେ ଖାତୁ ସେ ଉର୍ଦ୍ଧ୍ୱରେ, ନେଇ ଥୋଇଲେ ସରୋବରେ, ସେ ଦିବ୍ୟ ସରୋବରେ ରହି, ଜଲେ ନ ଚଳେ ତାର ଦେହି। ତତ୍କ୍ଷଣେ ତହିଁରୁ ଉଦ୍ଧରି, ହ୍ରଦେ ଖେପିଲା ଦଣ୍ଡଧାରୀ। ସେ ମୀନ ଦିନେ ତହିଁ ରହେ, ତହିଁ ବଢ଼ିଲା ମହାକାଏ, ପୁଣି ଡାକଇ ମହାନାଦେ, ରାଜନ ରହି ନୁହେଁ ହ୍ରଦେ। ତା ଶୁଣି ତୋଳି ହୃଦୁ ବଲେ, ଖେପିଲା ସମୁଦ୍ରର ଜଳେ। ସେ ମୀନ ପଡ଼ି ସିନ୍ଧୁ ଜଳେ, ଡାକଇ ଜୀବନ ବିକଳେ, ବୋ ନୃପ ରଖ ମୋ ଜୀବନ, ତୋଠାରେ ପଶିଲି ଶରଣ। ଶରଣ ଜନ ଉପେଖିଲେ, କେ ତାକୁ ପ୍ରଶଂସଇ ଭଲେ, ଏ ଜଲେ ଜୀବଛନ୍ତି ଯେତେ, ବୋଲେ ଗିଲିବେ ଆସି ମତେ। ଏମନ୍ତ ମୀନ ମୁଖୁ ଶୁଣି, ଚିତ୍ତେ ବିଚାରି ନୃପମଣି, ଏ କି ଅଦ୍ଭୁତ କର୍ମ ମୁହିଁ, ଜଗତେ ଦେଖିଲି ତ ନାହିଁ। କେଉଁ ଦେବତା ଅବା ବଲେ, ମୋତେ ଛଳଇ ମୀନ ଛଳେ, କି ବୁଦ୍ଧି କରିବଇ ମୁହିଁ, ଭାଲଇ ମୀନ ମୁଖ ଚାହିଁ। ବିଷ୍ଣୁର ମାୟାରେ ମୋହିତ, ତତ୍କ୍ଷଣେ ହୋଇ ସ୍ତମ୍ଭୀଭୂତ, ପୁଣି କ୍ଷଣକେ ନୃପବର, କପାଳେ ଦେଇ ବେନି କର, ବୋଲଇ ମୀନ ମୁଖ ଚାହିଁ, ମୋହର ଧର୍ମ ରଖ ତୁହି। କେଉଁ ଦେବତା ମାୟା ଛଳେ, ମୋ ଚିତ୍ତ ମୋହିଲୁ ତୁ ବଲେ, ଏ ତୋର ବିଶ୍ୱରୂପ ଦେହ, ମାୟା ନ କରି ସତ କହ। ଏମନ୍ତ ଜଲଚର ଦେହି, ଜଗତେ ଦେଖିଲା ତ ନାହିଁ। ରେ ମୀନ ତୋହର ଶରୀର, ଶତ ଯୋଜନ ସରଜୁରେ, ନିଶ୍ଚେ ଜାଣିଲି ତୋତେ ଆଜ, ତୁ ନାରାୟଣ ଦେବରାଜ। ଅନାଦି ପ୍ରଭୁ ଭଗବାନ, ଅବ୍ୟକ୍ତ ପ୍ରଭୁ ନିରଞ୍ଜନ, ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ, ମୀନ ଶରୀର ଏ ଜଗତେ। ସ୍ଥିତି ପାଲନ ସଂହାରଣ, ତୁ ନାଥ ପରମ କାରଣ। ନମସ୍ତେ ଜଲଚର ଦେହି,
ବୋନାଥ ମତେ କର ତ୍ରାହି, ତୋର ମାୟାରେ ଭ୍ରମ ହୁଅନ୍ତି, ହର ବିରଞ୍ଚି ସୁରପତି। ତୁ ନାଥ ଜନ ଉପକାରେ, ନାନା ଶରୀର ଏ ସଂସାରେ, ଯେ ରୂପ ଧରୁ ଏ ଜଗତେ, ସାଧୁ ଜନଙ୍କ ସିଦ୍ଧି ଅର୍ଥେ। କି କାର୍ଯ୍ୟେ ମୀନ ରୂପ ତୋର, କୁହ ହେ କମଳାର ବର। ଏମନ୍ତେ ରାଜା ବାକ୍ୟ ଶୁଣି, କହନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନ ବାଚ, ଶୁଣ ରାଜନ ସତ୍ୟବ୍ରତ, ତୁ ଜାଣୁ ମୋହର ଭକତ। ତେଣୁ ଅଇଲି ତୋତେ କହି, ଅଦ୍ଭୁତ ମୀନ ରୂପ ହୋଇ। ମାୟାବୀ ପ୍ରଚଣ୍ଡ ଦାନବ, ନାମ ଯାହାର ହୟଗ୍ରୀବ। ବ୍ରହ୍ମାର ବେଦ ହରି ବଲେ, ବେଗେ ପଶିଲା ମହାଜଳେ। ପ୍ରଳୟ ଜଲେ ମୁଁ ବିହରି, ସେ ବେଦ ଉଦ୍ଧାରଣ କରି। ରଖିବି ସଂସାରର ବୀଜ, ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ, ଆଜ ମୁଁ ଗଣ 7 ଦିନେ। ପ୍ରଳୟ ଜଲେ 3 ପୁର, ନାଶ ହୋଇବ ମହାବୀର। ବହିଣ 49 ବାତ, ଆକାଶେ ବିଜୁଳି ପୂରିତ। ଗଭୀର ନାଦ ମେଘମାଳ, ପ୍ରଚଣ୍ଡ ବରଷିବ ଜଳ। କ୍ଷଣକେ ସିନ୍ଧୁ ଉଛୁଳିବ, କଲ୍ଲୋଳ ଗଗନେ ମିଳିବ। ଶପଥ ଋଷିଙ୍କ ମଣ୍ଡଲେ, ଜଲଧି ଲାଗିବ କଲ୍ଲୋଳେ। ବ୍ରହ୍ମାର ରଜନୀ ହୋଇବ, ଏ 3 ପୁର ନାଶ ଯିବ। ତୁ ଏବେ ମୋର ପୂଜା କରି, ଔଷଧି ବୀଜ କୁସୁମରି। ତୋର କୁଟୁମ୍ବ ଛନ୍ତି ଯେତେ, ତାହାଙ୍କୁ ଘେନିଣ ସଙ୍ଗତେ। ଆଜ ମୁଁ ଶପଥ ଦିବସେ, ନାବ ମିଳିବ ଆସି ପାଶେ। ସେ ନାବ ସମୁଦ୍ରର କୂଳେ, ତୋତେ ମିଳିବ ସନ୍ଧ୍ୟା କାଳେ। ତୁ ତହିଁ ବସି ସର୍ବ ଘେନି, ତରିବୁ ବ୍ରହ୍ମାର ରଜନୀ। ଆଗତ କଳ୍ପ ପର୍ଯ୍ୟନ୍ତେ, ତୁ ଥିବୁ ଋଷିଙ୍କ ସଙ୍ଗତେ। ସେ ନାବ ମୋର ଶୃଙ୍ଗେ ବାନ୍ଧି, ମନ ପବନ ହୃଦେ ଛନ୍ଦି। ବ୍ରହ୍ମା ରଜନୀ କାଲେ ଯେତେ, ସେ ନାବେ ବସିବୁ ନିଶ୍ଚିନ୍ତେ। ଶପଥ ଋଷି ସଙ୍ଗେ ଘେନି, ବଞ୍ଚିବୁ ବ୍ରହ୍ମାର ରଜନୀ। ସେ ମହାଜଳେ ଯେବେ ନାବ, ପ୍ରଳୟ ପବନେ କମ୍ପିବ। ମୋହର ସଙ୍ଗେ ଯେ ସେ ନିଶ୍ଚଳେ, ବନ୍ଧନେ ଥିବ ନାବ ଜଳେ। ପରମ ବ୍ରହ୍ମ ମୋ ମହିମା, ଜାଣି ନ ପାରେ ହର ବ୍ରହ୍ମା। ମୋ ଅନୁଗ୍ରହେ ମତେ ଜାଣି, ସଙ୍କଟୁ ଉତ୍ତର ନୃପମଣି। ଏମନ୍ତ କହି ଚକ୍ରଧର, ତତ୍କ୍ଷଣେ ହୋଇଲେ ଅନ୍ତର। ଗୋବିନ୍ଦ ଆଜ୍ଞା ଘେନି ଶିରେ, ରାଜା ମିଳିଲେ ସିନ୍ଧୁ ତୀରେ। ଘେନଇ ସର୍ବ ମହୋଷଧି, ରାଜାର ଯେତେକ ସମ୍ପଦ। ଘେନଇ ସର୍ବ ମହୌଷଧ, ରାଜାର ଯେତେକ ସମ୍ପଦ। ସମୁଦ୍ର ତୀରେ କୁଶ ପାଡ଼ି, କପାଲେ ବେନି କର ଯୋଡ଼ି। ମୀନ ରୂପକୁ ଧ୍ୟାନ କରି, କୃଷ୍ଣ ଚରଣ ମନେ ଧରି। ସମୁଦ୍ର ତୀରେ ସେ ରହିଲା, ଏମନ୍ତ 7 ଦିନ ଗଲା। ସର୍ବ ସମ୍ପଦ ଶିରେ ଘେନି, ସକଳ ଔଷଧ କାମିନୀ। ରାତ୍ରହୁ ଶୂନ୍ୟେ ମେଘ ମିଳି, ପ୍ରଚଣ୍ଡ ଆକାଶେ ବିଜୁଳି। ନାବ ମିଳିଲା ତତକ୍ଷଣେ, ବିଷ୍ଣୁର ଆଜ୍ଞା ପରମାଣେ। ଋଷି ଏ ସୈନ୍ୟ ମାର୍ଗେ ଆସି, ରାଜା ସମୀପେ ନାବେ ବସି। ଦେଖିଲେ ସର୍ବ ମହୋଷଧ, ରାଜାର ଯେତେକ ସମ୍ପଦ। ସେ ନାବେ ରାଜା ସଙ୍ଗେ ବସି, ମୁନି ଏ ରାଜାଙ୍କୁ ପ୍ରଶଂସି। ବୋଲନ୍ତି ତୁ ଯେ ଭାଗ୍ୟବନ୍ତ, ସଙ୍କଟୁ ରଖିଲେ ଅନନ୍ତ। ଏବେ ଆମର ବୋଲ କର, ଏ ନାବେ ବିଷ୍ଣୁଙ୍କୁ ସୁମର। ତୋହର ଭାବେ ସେ ମାଧବ, ଆମଙ୍କୁ ସଙ୍କଟୁ ତରିବ। ହେମନ୍ତ ଋଷିଙ୍କ ବଚନେ, ରାଜା ବସିଲେ ବିଷ୍ଣୁ ଧ୍ୟାନେ।
ତତ୍କ୍ଷଣେ ପ୍ରଭୁ ନରହରି ଅଦ୍ଭୁତ ମୀନ ରୂପ ଧରି ଏକଇ ଶୃଙ୍ଗ ଶିରେ ସାଜେ ସ୍ୱଭାବେ ଶୂନ୍ୟ ତେଜ ରାଜେ ମେରୁର ପ୍ରାୟ ଅତି ଦମ୍ଭ ସତେ ଯୋଜନ ତାର ଲମ୍ବ ସେ ଶୃଙ୍ଗେ ନାବ ବାନ୍ଧି ବଳେ ସେ ରାଜା ବସିଲା ନିଶ୍ଚଳେ ସେ ନାବେ ମୁନିଙ୍କ ସଙ୍ଗତେ ବିଷ୍ଣୁଙ୍କୁ ଧ୍ୟାନ କଲା ଚିତ୍ତେ ମହାପ୍ରଳୟ କାଲେ ବସି ଗୋବିନ୍ଦ ବଚନେ ସାହସୀ ଆକୁଲେ ଶିରେ କର ଦେଇ ବୋଲଇ ରଖ ଭାବ ଗ୍ରାହୀ ଏ ଘୋର ସଙ୍କଟୁ ତାରଣେ ଶରଣ ଗଲି ତୋ ଚରଣେ ହିମନ୍ତ ଯୋଡ଼ିବେନି କର ଗୋବିନ୍ଦ ଚିତେ ନୃପବର ଶପଥ ଋଷିଙ୍କ ବଚନେ ନିଶ୍ଚଳେ ବସି ଯୋଗ ଧ୍ୟାନେ ମନ ବଚନ ହୃଦେ ଛନ୍ଦି ନିଶ୍ଚଳେ ଇନ୍ଦ୍ରିୟ ନିରୋଧୀ ଅନ୍ତରେ ମନ ସ୍ଥିର କରି ଗୋବିନ୍ଦ ପଦକୁ ସୁମରି ଶ୍ରୀରାଜବାଚ ଭୁନାଥ ସଙ୍କଟ ତାରଣ ପଶିଲି ତୋ ପାଦେ ଶରଣ ଅଶେଷ ବ୍ରହ୍ମାଣ୍ଡ ଠାକୁର ଏ ଘୋର ସଙ୍କଟୁ ଧର ଅନାଦି ଅବିଦ୍ୟାର ବଲେ ପ୍ରାଣୀ ଚଳନ୍ତି ଏ ଶୟଲେ ଯାବତ ଏ ପାଦ ନ ଚିନ୍ତେ ତାବତ ସୁଖୀ ଯେ କେ ଜଗତେ ଭୁନାଥ ତାପତ୍ରୟର ତାରୁ ଅଶେଷ ଦେବଙ୍କର ଗୁରୁ ଅଜ୍ଞାନ ଜନ ଏ ଜଗତ ବନ୍ଧନ କର୍ମରେ ଆୟତ ସୁଖର ଲୋଭେ ଦୁଃଖ ପଡ଼େ ଯାବତ ଭକ୍ତି ମାର୍ଗ ହୁଡ଼େ ତାବତ ସୁଖ କାହିଁ ତାର ଲୋଭଇ ଦୁଃଖ ମହାଘୋର ଯାବତ ନ ଜାଣଇ ତୋତେ ତାବତ ଭ୍ରମଇ ଜଗତେ ତୋହର ମାୟା ଏ ସଂସାର ଦୁର୍ଗମ ଘୋର ଅନ୍ଧକାର ତୋର ଭଜନର ବିତ୍ରାସ ଆତ୍ମାର ତମ କରେ ନାଶ ଏବନ୍ତ ଧ୍ୟାନେ ଦଣ୍ଡ ଧାରି ଚିତ୍ତେ ଅନେକ ସ୍ତୁତି କରି ରଖିଲେ ସମାଧି ନିଶ୍ଚଳେ ନାବ ଗୋବିନ୍ଦ ପାଦ ମୂଳେ ଏମନ୍ତ ଶୁଣି ନୃପମଣି ତତ୍କ୍ଷଣେ ପ୍ରଭୁ ଚକ୍ର ପାଣି ପ୍ରଲୟ ଜଲେ ମୀନ ରୂପ ହୟଗ୍ରୀବର ହରି ଦର୍ପ ବ୍ରହ୍ମାର ବେଦକୁ ଧରି ଜଲେ ଅସୁର ପ୍ରାଣ ହରି ମିଳିଲେ ନୃପତିର ଆଗେ ସଦୟ ଚିତ୍ତେ ଅନୁଭାରାଗେ ବୋଲନ୍ତି ରାଜା ମୁଖ ଚାହିଁ ସଂସାରେ ଭାଗ୍ୟବନ୍ତ ତୁହି ଏମନ୍ତ କହି ଭଗବାନ ଆନନ୍ଦେ ଦେଲେ ତତ୍ତ୍ୱଜ୍ଞାନ ବୋଇଲେ ଦିବାକର ବଂଶେ ଜନ୍ମ ହୋଇବୁ ମୋର ବଂଶେ ବୈବସ୍ୱତ ମନୁ ହୋଇ ପ୍ରଜା ପାଳିବୁ ଧର୍ମେ ତୁ ମହି ଏগে জ্ঞানে ঘেনি তু জীবন মনুষ্য মধ্যে তুহি ধন্য এ মোর মীন অবতারে ধ্যান তোরহু নিরন্তরে তুহর তুলে ମୋ ସମ୍ପାଦ ଶୁଣନ୍ତେ ତୁଟଇ ପ୍ରମାଦ ତୁହର ତୁଲେ ମୋ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ ଏମନ୍ତ କହି ଭଗବାନ କ୍ଷଣକେ ହେଲେ ଅନ୍ତର୍ଧ୍ୟାନ ଭୁଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ସୁଜନେ ଶୁଣ ଏକ ଚିତ୍ତେ ସଂସାର ତରିବ ଯେ ମନ୍ତେ ଅଷ୍ଟମ ସ୍କନ୍ଧେ ଚରିତ ଅମୃତର ସମୟ ଗୀତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ অষ্টম স্কন্ধে মীন অবতার বর্ণনে নাম ত্রয়োবিংশোऽধ্যায়ः ভীমস্যাপি রণে ভঙ্গো মুনেরপি মতিভ্রমः যদি শুদ্ধমশুদ্ধং বা মম দোষো ন বিদ্যতে।